ଏ ଶାଗ ଗୁଡ଼ାକ କ'ଣ ଶାଗ କି? ବଢ଼ିଆ ଶାଗ, ମୋ ଫେଭରେଟ୍ ଶାଗ ଏଗୁଡ଼ାକ ହେଲା। ଏଇ ଶାଗ ଖାଇବ ମାନେ ଗରମରୁ ମୁକ୍ତି ପାଇବ ପୁରା। ଆଉ କେତେ ଗରମ ହେଉଛି, ସୁନସୁନିଆ ଶାଗ ଖାଇବ ମାନେ କେତେ ଥଣ୍ଡା ଲାଗିବ, କେତେ ଟେଷ୍ଟ। ସିଧି ଆମ ସିଧି ତ କରୁନିଲାନି, ସିଧି ଆସ୍ତେ ଆସ୍ତେ ବଡ଼ ହେଇଗଲାଣି ନା। ଫାଷ୍ଟ ଭିଡ଼ିଓ କେତେ ଚେଡ଼ି ଥିଲା ଦେଖା ସିଧି ମା। ତୁ କ'ଣ ଗରମରେ ବସି କରୁଛୁ, ପାଠ ପଢ଼ୁନୁ? ପାଠ ନାହିଁ ସାଠ ନାହିଁ, ଖାଲି ମୋବାଇଲ। ତମେ ଯଦି ଶାଗ ଭାଜିଲେ ମୁଁ ଖାଇବି ପଖାଳ, ମତେ ଭୋକ ହେଲାନି ଜୋରେ। ଏ ଶାଗ ଖାଇଛ ତମେ? ଦେଖ ଟପ୍ ଶାଗ, ବହୁତ ସୁନ୍ଦର ଶାଗ। ସବୁଆଡ଼େ ଶାଗ ମିଳୁଛି କି ନାହିଁ କେଜାଣି, କିନ୍ତୁ ମୋ ଫେଭରେଟ୍ ଶାଗ, ବହୁତ ଟେଷ୍ଟ ଲାଗେ ଶାଗ। କଞ୍ଚା ଶାଗ ଖାଉଛି ସେଠି, ଶାଗ ଖାଉଛି ତ ଜଲ୍ଦି ଭାଗ, ଜଲ୍ଦି ଭାଜ, ମୋ ଝିଅ ଖାଇବ ପଖାଳକୁ ଶାଗ ଖାଇବ ମାନେ ଆଉ। ସିଧି ସିଧି ଶାଗ ବାଛୁଛ, ଦେଖି ଯିଆଡ଼େ, ଦେଖି ପୁଣି ଖାଉଛ କ'ଣ ଯେ? ଆଜି ଶାଗ ଛାଡ଼ିବନି ସେ, ଜଲ୍ଦି ଭାଜ, ସେ ପଖାଳ ଖାଇବ। ତୁ ମା ପଖାଳ ଖାଇବ? ଏ ମା ହଉ ଜଲ୍ଦି ଭାଜ। ପାଟିରେ ଲାଗିଲା, ପାଟିରେ। ଆରେ ଏତେ ଶାଗ ଖାଇ ଦେଇଥିଲୁ, କରୁଛୁ ଭଲ ଛୁଆରେ ପୁଅ।
କଣ ଖାଉଛ? ଦେଇକି ତାହେଲେ ସୁନିଆ ଶାଗ ଚଟଣି ଆଳୁ ଭର୍ତ୍ତା ଆପଣ ମୋ ଝିଅ ବି ଖାଉଛି ପଖାଳ। ମା ତୁ ପଖାଳ ଖାଇବୁ? କହୁନ କଣ ଖାଉଛ? ଦେଖ ଏଇଠି ଆମ୍ବ ଚଟଣି ସୁଜନା ଶାଗ ସୁନିଆ ଶାଗ ଆଉ ଆଳୁ ଆଳୁ ଦଳା